ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଜାଣିଥିବେ, ଆମ ସମସ୍ତଙ୍କର ଅତି ଆପଣାର, ଅତି ଆଦରର, ଯାହାଙ୍କ ପାଖରେ ସବୁ ପ୍ରକାର କଳା ଅଛି, ଆଉ ଏଇଭଳିଆ କଳାକାରକୁ ଆମେ ହରେଇ ବହୁତ ଦୁଃଖିତ। ଆଉ ଏମିତି କଳାକାର ଆମକୁ ଆଉ ମିଳିବ କି ନାହିଁ, ତାହା ବି କିଛି ଠିକ୍ ନାହିଁ। ଆଜି ସମସ୍ତେ ଦୁଃଖିତ ଅଛନ୍ତି ମିହିର ଭାଇଙ୍କୁ ହରେଇକିରି। ଆଉ ସବୁଠୁ ବେଶୀ ବଡ଼ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏମିତିଆ ଗୋଟେ ମଣିଷ। ତାଙ୍କୁ ଯେଉଁ ପ୍ରକାର କ୍ୟାରେକ୍ଟର ଦିଆଯାଏ, ସିଏ ନିଖୁଣ ଭାବରେ କରନ୍ତି। ଆଉ ଆମେ ତାଙ୍କଠୁ ବହୁତ ଶିକ୍ଷା ଜିନିଷ ବି ପାଇଛୁ। କାମ କରିଥିଲି, ମୋତେ ସବୁବେଳେ ସେ ସାହସ ଦିଅନ୍ତି ଆଉ କୁହନ୍ତି, "ବେଟା, ଜମା ଡର ନା, ଏଠି ଭାବେନା ଯେ କ୍ୟାମେରା ଅଛି।" ମୁଁ ତାଙ୍କଠୁ ବହୁତ କିଛି ଶିଖିଛି। ଆଉ ସେଇଭଳି ଲୋକ ବହୁତ କମ୍ ମିଳନ୍ତି। ଆଉ ଭାରି ଦରିଦ୍ର ଲୋକ ସିଏ। ଆଉ ଏଇଭଳିଆ ଲୋକଙ୍କୁ ହରେଇକି ଆମେ ସମସ୍ତେ ଫିଲ୍ମ ଇଣ୍ଡଷ୍ଟ୍ରି ପୁରା ଦୁଃଖିତ। ଆମେ ଭଗବାନଙ୍କୁ ଏତେ ଡାକିବା ଯେ ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ଆତ୍ମା ଶାନ୍ତି ପାଉ। ଆଉ ଏମିତି କଳାକାର ଆଉ ମିଳିବ କି ନାହିଁ, କିଛି କହିହେଉ ନାହିଁ। ସେ ବହୁତ ବଢ଼ିଆ ମଣିଷ ଥିଲେ। ତାଙ୍କ କଥାବାର୍ତ୍ତା, ତାଙ୍କର ଚାଲିଚଳନ ସବୁ ବହୁତ ବଢ଼ିଆ। ସେ ବହୁତ ମିଶନ୍ତି ଆଉ ସବୁବେଳେ ମୋତେ କୁହନ୍ତି, "ବାବା, କେମିତି ଅଛୁ?" ଆଉ ମୁଁ ଏମିତି ଥରେ ଦେଖା ହେଇଥିଲା, ମୁଁ କହିଲି, "ଏମିତି ଆମ ବାବା ବହୁତ ଚାଲିଗଲେ।" "ନା ଭାଇ, ସମସ୍ତେ ଆସୁଛନ୍ତି ସଂସାରକୁ, ଯିବା ଯାଉ।" ବହୁତ ଦୁଃଖ ବି ଲାଗୁଛି, ଏମିତି ଲୋକକୁ ପାଇକିରି ଆମେ ହରେଇଛୁ।